ଓଡ଼ିଶାରେ ଓମିକ୍ରନ୍ର ଏଣ୍ଟ୍ରି, ରାଜ୍ୟରେ ଦୁଇ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ଭିତରୁ ଜଣେ ନାଇଜେରିଆ ଫେରନ୍ତା ଆଉ ଜଣେ କତାର ଫେରନ୍ତା ବୋଲି ଜଣାପଡ଼ିଛି। ସେପଟେ ଆଜି ରାଜ୍ୟରେ ଦିନକରେ 146 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପୁଣି ଜଣଙ୍କର ଜୀବନ ନେଇଛି ଭାଇରସ, ଯେଉଁଥିରେ କ୍ୱାରେଣ୍ଟାଇନ୍ରୁ 86, ଲୋକାଲ କେସ୍ ରହିଛି 60। ନୂଆ ଆକ୍ରାନ୍ତଙ୍କ ଭିତରେ 18 ବର୍ଷରୁ କମ୍ ବୟସର 25 ଜଣ ରହିଛନ୍ତି। ଆକ୍ଟିଭ୍ କେସ୍ ରହୁଛି 1792। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଆମେ ନଜର ପକାଉଛୁ ଯେ ବର୍ତ୍ତମାନ ସବୁଠୁ ବଡ଼ ଖବର ଓଡ଼ିଶାରେ ଓମିକ୍ରନ୍ର ଏଣ୍ଟ୍ରି, ରାଜ୍ୟରେ ଦୁଇ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ। ପୂର୍ବରୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଏ ଆଶଙ୍କା ପ୍ରକାଶ କରିଛନ୍ତି ଯେ ଜାନୁଆରୀ ବେଳକୁ ଶୀର୍ଷରେ ଛୁଇଁବ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ଏବଂ ଓମିକ୍ରନ୍ ସହିତ ତୃତୀୟ ଲହର ଜାରି ହେବ। ଓଡ଼ିଶାରେ ଯେହେତୁ ଦୁଇ ଜଣ ଓମିକ୍ରନ୍ ଚିହ୍ନଟ ହୋଇଛନ୍ତି ବା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଦୁଇ ଓମିକ୍ରନ୍ ସଂକ୍ରମିତଙ୍କର କଥା ସାମ୍ନାକୁ ଆସୁଛି। ତେଣୁ ଆହୁରି ଅଧିକ ସଜାଗ ବା ସତର୍କତା ଆମକୁ ଅବଲମ୍ବନ କରିବା ପାଇଁ ପଡ଼ିବ। କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିଅର୍ ସହିତ ଆମ ସମସ୍ତଙ୍କୁ ଗତି କରିବା ପାଇଁ ପଡ଼ିବ। ଆକ୍ରାନ୍ତ ଯେଉଁ ଦୁଇ ଜଣ ଚିହ୍ନଟ ହୋଇଛନ୍ତି ଓମିକ୍ରନ୍ରେ, ସେମାନଙ୍କ ଭିତରୁ ଜଣେ ନାଇଜେରିଆ ଫେରନ୍ତା ଆଉ ଜଣେ ହେଉଛନ୍ତି କତାରର। ଯାହା ସୂଚନା ରହୁଛି ଓଡ଼ିଶାରେ ଓମିକ୍ରନ୍, ରାଜ୍ୟରେ ଦୁଇ ଓମିକ୍ରନ୍ ଚିହ୍ନଟ। ଏ ବାବଦରେ ଅଧିକ ସୂଚନା ପାଇଁ ଦିବ୍ୟଜ୍ୟୋତି ମହାନ୍ତି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର। ଦିବ୍ୟଜ୍ୟୋତି, ରାଜ୍ୟରେ ଓମିକ୍ରନ୍ ଏଣ୍ଟ୍ରି ନେଇଛି, ଦୁଇ ଜଣ ଚିହ୍ନଟ ହୋଇଛନ୍ତି, ଜଣେ ନାଇଜେରିଆ ଫେରନ୍ତା ଆଉ ଜଣେ କତାର ଫେରନ୍ତା, ଏମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯିବାର ପ୍ରକ୍ରିୟା ଆରମ୍ଭ ହେଲାଣି କି? ଦେଖନ୍ତୁ ସ୍ମୃତି ଲଗ୍ନା, ଯେଉଁ ଆଶଙ୍କା କରାହେଉଥିଲା ଓଡ଼ିଶାକୁ ଓମିକ୍ରନ୍ ଏଣ୍ଟ୍ରି କରିସାରିଛି, ଏକଥାର ଆଜି କନଫର୍ମେସନ୍ ମିଳିଛି। ଯାହା ଆଇଏଲ୍ଏସ୍ ଡାଇରେକ୍ଟର ଅଜୟ ପଡ଼ା କନଫର୍ମେସନ୍ ଦେଇଛନ୍ତି ଯେ ଓଡ଼ିଶାରେ ଦୁଇ ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜଣେ ହେଉଛନ୍ତି ନାଇଜେରିଆ ଫେରନ୍ତା, ଜଣେ କତାର ଫେରନ୍ତା, ଜଣଙ୍କ ଘର ଜଗତସିଂହପୁର ଜିଲ୍ଲାରେ, ଜଣଙ୍କ ଘର କଟକ ଜିଲ୍ଲାରେ। ଏ ଦୁଇ ଜଣ ଆକ୍ରାନ୍ତ, ତାଙ୍କର ଯେଉଁ ପଜିଟିଭ୍ ରିପୋର୍ଟ ଆସିଲା ସେଥିମଧ୍ୟରୁ ଯେତେବେଳେ ଜିନୋମ୍ ସିକ୍ୱେନ୍ସିଂ କରାଗଲା ସେତେବେଳେ ତାଙ୍କର ଓମିକ୍ରନ୍ ଭ୍ୟାରିଏଣ୍ଟ ବୋଲି ସେ ଚିହ୍ନଟ ହୋଇଛନ୍ତି, ଏବଂ ଯାହାପରେ ରାଜ୍ୟ ସରକାର ପକ୍ଷରୁ ଏପର୍ଯ୍ୟନ୍ତ ବିସ୍ତୃତ ତଥ୍ୟ କୌଣସି ମିଳିପାରି ନାହିଁ। ରାଜ୍ୟ ସରକାର ତଥ୍ୟ ସବୁ ଏକାଠି କରୁଛନ୍ତି, ଖୁବ୍ ଶୀଘ୍ର ହୁଏତ ସାମ୍ବାଦିକ ସମ୍ମିଳନୀ କରାଯାଇପାରେ ଯେ କିଭଳି ଭାବରେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଲେ, ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି ସମ୍ପୂର୍ଣ୍ଣ ଭାବରେ ଦିଆଯିବ, ଏବଂ ସେ କେତେ ଜଣଙ୍କ ସଂସ୍ପର୍ଶରେ ତାଙ୍କ ଦ୍ୱାରା ଆସିଛନ୍ତି, କିଏ କିଏ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେ ସମ୍ପର୍କରେ ବିସ୍ତୃତ ତଥ୍ୟ ଦିଆଯିବ। କିନ୍ତୁ ଆମେ ଏତିକି କହିପାରିବା ଯେ ଯେଉଁ ଦୁଇଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, କେଉଁ ନା କେଉଁଠି ଆକୁ ନେଇ ରାଜ୍ୟରେ ଗୋଟିଏ ପ୍ରକାର ଟେନସନ୍ ବଢ଼ିଛି ରାଜ୍ୟ ସରକାର ପାଇଁ ଯେ କିଭଳି ଭାବରେ ଓମିକ୍ରନ୍ ଆକ୍ରାନ୍ତଙ୍କ ଚିକିତ୍ସା କରାଯିବ। ଯଦିଓ ରାଜ୍ୟ ସରକାର ପୂର୍ବରୁ ପ୍ରସ୍ତୁତି କରିସାରିଥିଲେ, ପ୍ରତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଓମିକ୍ରନ୍ ବ୍ଲକ୍ ଖୋଲାଯାଇକରି ମହଜୁଦ ରଖାଯାଇଛି, ଯଦି କୌଣସି ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ତାଙ୍କର ସେଠି ସ୍ପେଶାଲ ଭାବରେ ଟ୍ରିଟମେଣ୍ଟ କରାଯିବ, ଯେହେତୁ ଏମାନେ ଅନ୍ୟ କୋଭିଡ୍ ପେସେଣ୍ଟ ସହିତ ଟ୍ରିଟମେଣ୍ଟ ହେବେ ନାହିଁ, ସେଥିପାଇଁ ସ୍ୱତନ୍ତ୍ର କୋଭିଡ୍ ବ୍ଲକ୍ ହିସାବରେ ଓମିକ୍ରନ୍ ବ୍ଲକ୍ ମଧ୍ୟ ଖୋଲାଯାଇଛି। ତ ସେ ଯାହା ସୂଚନା ରହିଛି ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଭିତରେ ସୂଚନା ମିଳୁଛି ଯେ ଏଇ ଦୁଇ ଜଣ ଆକ୍ରାନ୍ତ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ଏମାନଙ୍କର କୌଣସି ସେମିତି ସ୍ଥିତି ଖରାପ ନାହିଁ, ଏମାନଙ୍କର ସେମିତି କୌଣସି ଲକ୍ଷଣ ନାହିଁ କୁହାଯାଉଛି, ଏବଂ ଏମାନେ ମେଡ଼ିକାଲରେ ଆଡମିଟ୍ ନାହାନ୍ତି। ଯାହା ସୂଚନା ମିଳିଛି ଯେ ଏମାନେ ବର୍ତ୍ତମାନ ହସ୍ପିଟାଲରେ ନାହାନ୍ତି, ଏମାନେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଏହା ହେଉଛି ବର୍ତ୍ତମାନ ସମୟରେ ବଡ଼ ସୂଚନା ଯାହା କହିପାରିବା ସ୍ୱାସ୍ଥ୍ୟ ବିଭାଗକୁ ମିଳୁଛି, କିନ୍ତୁ ଅଫିସିଆଲ କନଫର୍ମେସନ୍ କିଛି ଦିଆଯାଇନି ଯେ ଏମାନଙ୍କର ପ୍ରକୃତରେ ଯେଉଁ କେତେ ଜଣ ଏକ ସଂସ୍ପର୍ଶ ଆସିଛନ୍ତି ଏବଂ ସେମାନଙ୍କର କଣ୍ଟାକ୍ଟ ଟ୍ରେସିସ୍ ହୋଇଛି କି ନାହିଁ ଏପର୍ଯ୍ୟନ୍ତ କୌଣସି କନଫର୍ମେସନ୍ ମିଳିପାରିନାହିଁ। ଯାହା ଗାଇଡ଼ଲାଇନ୍ ରହିଛି ସେ ଗାଇଡ଼ଲାଇନ୍କୁ ଆପଣ ଯଦି ଆକଳନ କରିବେ ବା ଅନୁସରଣ କରିବେ, ଯେ ଗାଇଡ଼ଲାଇନ୍ କହୁଛି ଜଣେ ଯଦି ବିଦେଶ ଫେରନ୍ତା ଆସୁଛନ୍ତି ଓଡ଼ିଶା, ସେ ବିମାନବନ୍ଦର ଆସିବା ସମୟରେ ତାଙ୍କର ଟେଷ୍ଟିଂ କରାଯିବ, ଏବଂ ଯଦି ତାଙ୍କର ନେଗେଟିଭ୍ ଆସୁଛି ସେ ଘରକୁ ଯିବେ, ଅତି କମରେ 7 ଦିନରେ କ୍ୱାରେଣ୍ଟାଇନ୍ରେ ରହିବେ, ଯଦି ତାଙ୍କର ପଜିଟିଭ୍ ଆସୁଛି ତାଙ୍କୁ ସ୍ୱତନ୍ତ୍ର ମେଡ଼ିକାଲକୁ ନିଆଯିବ ଏବଂ ସେଠାରେ ତାଙ୍କର ଜିନୋମ୍ ସିକ୍ୱେନ୍ସିଂ ପାଇଁ ତାଙ୍କର ନମୁନା ପଠାଯିବ। ଜିନୋମ୍ ସିକ୍ୱେନ୍ସିଂ ପରେ ତାଙ୍କର ଯଦି ଡେଲ୍ଟା ପ୍ଲସ୍ ବା ଡେଲ୍ଟା ଆସୁଛି ତ ତାଙ୍କୁ ଯେଉଁ କୋଭିଡ୍ ହସ୍ପିଟାଲ କରାଯାଇଛି ସେଇଟା ରଖାଯିବ, ଯଦି ତାଙ୍କର ଓମିକ୍ରନ୍ ଆସୁଛି ତାହେଲେ ଓମିକ୍ରନ୍ ବ୍ଲକ୍ରେ ରଖାଯିବ। ତ ବର୍ତ୍ତମାନ ଯେହେତୁ ଓମିକ୍ରନ୍ ଏମାନେ ଚିହ୍ନଟ ହେଉଛନ୍ତି ତାଙ୍କୁ ଓମିକ୍ରନ୍ ବ୍ଲକ୍ରେ ରଖାଯିବା କଥା, କିନ୍ତୁ ଯେହେତୁ ଏମାନେ ସୁସ୍ଥ ଅଛନ୍ତି ବର୍ତ୍ତମାନ ୟାଙ୍କ କ୍ଷେତ୍ରରେ କ'ଣ କରାଯିବ ସେ ନେଇ ରାଜ୍ୟ ସରକାର ମଧ୍ୟ ଚିନ୍ତା କରୁଛନ୍ତି, ଯୋଜନା କରାହେଉଛି। ବର୍ତ୍ତମାନ ଯାହା ସୂଚନା ରହିଛି ଖୁବ୍ କମ୍ ସମୟ ଭିତରେ ଗୋଟିଏ ବୈଠକ ଡକାଯିବ ରାଜ୍ୟ ସରକାର ପକ୍ଷରୁ ଯେ କିଭଳି ଭାବରେ ଓମିକ୍ରନ୍କୁ ରାଜ୍ୟ ସରକାର ଏଠି ତା'ର ପ୍ରସ୍ତୁତି କରିବେ, କିଭଳି ଯେଉଁ ଦୁଇ ଜଣ ଆକ୍ରାନ୍ତ ଚିହ୍ନଟ ହେଉଛି ତାଙ୍କ କ୍ଷେତ୍ରରେ କ'ଣ କ'ଣ ନିଷ୍ପତ୍ତି ନିଆଯିବ, ଏବଂ କିଭଳି କଟକଣାକୁ ବଢ଼ାଯିବ କି କଟକଣା କ୍ଷେତ୍ରରେ କ'ଣ ସବୁ ଆଉ ନିୟମ କଡ଼ାକଡ଼ି କରାଯିବ ସେ କ୍ଷେତ୍ରରେ ମଧ୍ୟ ଯାହା ବୈଠକ ପରେ ସୂଚନା ମିଳିବ। ଯାହା ସୂଚନା ରହିଛି ଖୁବ୍ ଶୀଘ୍ର ରାଜ୍ୟ ସରକାର ଗୋଟିଏ ବଡ଼ ବୈଠକ ଡାକିଯାଉଛନ୍ତି ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ। ଏହା ହେଉଛି ପ୍ରଥମ ବୈଠକ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆମେ କହିପାରିବା ଯେ କିଭଳି ଭାବରେ ଓମିକ୍ରନ୍କୁ ମୁକାବିଲା କରାଯିବ, କିଭଳି ଭାବରେ ସେଥିନେଇ ରଣକୌଶଳ କରାଯିବ। ଚ୍ୟାଲେଞ୍ଜ ଏ କଥା ରହିବ ଯେ ଆପଣ ଜାଣିଛନ୍ତି ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ,
ନିର୍ବାଚନ ପ୍ରକ୍ରିୟା ଗୋଟେ ଥର ଆରମ୍ଭ ହେବା ପରେ ନିଶ୍ଚିତ ଭାବରେ ଜନଗହଳିପୂର୍ଣ୍ଣ ସ୍ଥାନ ସଂଖ୍ୟା ବଢ଼ିବ, ତା ସହିତ ଗହଳି ମଧ୍ୟ ଲାଗି ରହିବ। ତ ଯେହେତୁ ଓମିକ୍ରନ୍ର ଏଣ୍ଟ୍ରି ରାଜ୍ୟରେ ହୋଇଛି, ଏସବୁ ଦିଗକୁ ଦୃଷ୍ଟିରେ ରଖିକି ଆମକୁ ସମସ୍ତଙ୍କୁ, ଜନତାଙ୍କଠୁ ଆରମ୍ଭ କରି ନେତା ସମସ୍ତଙ୍କୁ ଅଧିକ ସତର୍କ ହେବାକୁ ପଡ଼ିବ ଯେ ତୃତୀୟ ଲହର ଯେଭଳି ଭାବରେ ରାଜ୍ୟର ପାଖ ନ ମାଡ଼ୁ, ଏସବୁ ଦାୟିତ୍ୱ ଆମର ରହିବ। ଦେଖନ୍ତୁ ସ୍ମୃତିଲଗ୍ନା, ନିଶ୍ଚିତ ଭାବରେ WHO, ନୀତି ଆୟୋଗ ହୁଅନ୍ତୁ ବା ସରକାରଙ୍କ ଯେଉଁ ପ୍ୟାନେଲ ରହିଛି, କୋଭିଡ୍ ପ୍ୟାନେଲ, ସେମାନେ ସତର୍କ କରାଇ ସାରିଛନ୍ତି ଯେ ଓମିକ୍ରନ୍ ଅଧିକ ଘାତକ ନହେଲେ ଅଧିକ ସଂକ୍ରମଣ କରୁଛି, ଅଧିକ ସଂକ୍ରମିତ କରିବାର କ୍ଷମତା ରଖିଛି। ତ ସେଥିପାଇଁ ସମସ୍ତଙ୍କୁ ସଜାଗ ରହିବାକୁ ପଡ଼ିବ। ଏବଂ ଯଦି ଆପଣ WHO କଥା ଦେଖିବେ, ନୀତି ଆୟୋଗ କଥା ଦେଖିବେ, ସମସ୍ତେ ସରକାରଙ୍କୁ ଚେତାଇ ଦେଇଛନ୍ତି ଯେ ଅତି ଖରାପ ପରିସ୍ଥିତି ପାଇଁ ଆପଣ ସତର୍କ ରୁହନ୍ତୁ, ସେଥିପାଇଁ ସଜାଗ ରୁହନ୍ତୁ। ଏକଥା ଆପଣ ଧୀରେ ଧୀରେ ଆପଣ ଦେଖିପାରୁଥିବେ ଯେ 90ଟିରୁ ଅଧିକ ଦେଶକୁ ବର୍ତ୍ତମାନ ଓମିକ୍ରନ୍ ଭ୍ୟାରିଏଣ୍ଟ ବ୍ୟାପି ସାରିଲାଣି। ଏବଂ କିଭଳି UK କଥା ଦେଖିବେ କିମ୍ବା ଅନ୍ୟ ଯେଉଁ କଣ୍ଟ୍ରି ଗୁଡ଼ିକ ଦେଖିବେ, ସେଠି କିଭଳି ଭାବରେ ଏହାର ଭୟାବହତା ଜାରି ରହିଛି। ଏବଂ ଯାହା ସ୍ୱାସ୍ଥ୍ୟ ବିଷୟମାନେ ଆକଳନ କରୁଛନ୍ତି, ଜାନୁଆରୀ ତୃତୀୟ ସପ୍ତାହ ବେଳକୁ ଏହା ଓଡ଼ିଶା ହେଉ ବା ଭାରତରେ ପିକ୍ ନେବ, ଏବଂ ଫେବୃଆରୀ ଶେଷ ବେଳକୁ ଏହା କମିଯାଇଥିବ। ଯେତେ ଶୀଘ୍ର ଏହା ପିକ୍ ନେବ, ସେତେ ଶୀଘ୍ର ଏହାର ଯେଉଁ ସଂକ୍ରମଣ କ୍ଷମତା ଲୋପ ପାଇବ। କିନ୍ତୁ ଏହାକୁ ମା ଦେବା ପାଇଁ ଧୀରେ ଧୀରେ ଟୀକା କ୍ଷେତ୍ରରେ ମଧ୍ୟ କିଛି ଡେଭଲପମେଣ୍ଟ କରାଯାଇଛି। ଯାହା ଭାରତ ବାୟୋଟେକ୍ କଥା କହିବା କିମ୍ବା ମଡର୍ଣ୍ଣା କଥା କହିବା, ସେମାନେ ମଧ୍ୟ ତାଙ୍କର ଯେଉଁ ଆଣ୍ଟିବାୟୋଟିକ୍ କ୍ଷେତ୍ରରେ ମଧ୍ୟ କିଛି ଡେଭଲପ୍ କରିଛନ୍ତି। ବୁଷ୍ଟର ଡୋଜ୍ ମଧ୍ୟ ଆଣିବା ପାଇଁ ସେମାନେ ପ୍ରସ୍ତୁତି ରଖିଛନ୍ତି। ସେମାନେ ମଧ୍ୟ ଏହାରି ଭିତରେ ଅପିଲ୍ କରିସାରିଲେଣି ଯେ ମଡର୍ଣ୍ଣା ତା'ର ବୁଷ୍ଟର ଡୋଜ୍ ଆଣିସାରିଛି, ଏବଂ ଅନ୍ୟପଟେ ଭାରତ ବାୟୋଟେକ୍ ମଧ୍ୟ ଯେଉଁ ବୁଷ୍ଟର ଡୋଜ୍ର ଥାର୍ଡ ଟ୍ରାଏଲ୍ କରିବାକୁ ଯାଉଛି, ଏସବୁର ଡେଭଲପମେଣ୍ଟ ହୋଇଛି। କିନ୍ତୁ ଏହାରି ଭିତରେ ଲୋକମାନଙ୍କୁ ସତର୍କ ରହିବାକୁ ପଡ଼ିବ। ଗୋଟିଏ ପଟେ ବର୍ତ୍ତମାନ ଶୀତଦିନ ଚାଲିଛି, ପିକ୍ନିକ୍ ସିଜିନ୍ ଚାଲିଛି, ପିକ୍ନିକ୍ ଆଳରେ ଲୋକମାନେ ଏକାଠି ହେଉଛନ୍ତି, ଅନେକ ଲୋକଙ୍କୁ ସମାଗମ ଜମୁଛି। ବାହାଘର କ୍ଷେତ୍ରରେ ଆପଣ ଦେଖିବେ, ବାହାଘର ବିବାହ ଭୋଜି ହେଉ କିମ୍ବା ଯେଉଁ ଅନ୍ୟ ଭୋଜି ରହିଛି, ସେଠାରେ ମଧ୍ୟ ଯେଉଁ କଟକଣା ଭାଙ୍ଗୁଛନ୍ତି ଲୋକମାନେ, ତା'ର ମଧ୍ୟ ନଜର ଆସୁ ସାମ୍ନାକୁ। ଯାନିଯାତ୍ରା ବନ୍ଦ ଥିଲେ ମଧ୍ୟ ଯେଉଁ ଯାତ୍ରା କରାହେଉଛି, ଖୋଲା ରଙ୍ଗମଞ୍ଚ କରାହେଉଛି, ସେଠାରେ ମଧ୍ୟ ଏଇ ଯେଉଁ କଟକଣାର ଉଲ୍ଲଂଘନ କରାହେଉଛି। ଏସବୁ କ୍ଷେତ୍ରରେ ଯେହେତୁ ଓଡ଼ିଶାରେ ଓମିକ୍ରନ୍ ଭ୍ୟାରିଏଣ୍ଟ ଏଣ୍ଟ୍ରି କରିସାରିଛି, ସେଥିପାଇଁ କଟକଣାକୁ ଆଉ କ'ଣ କ'ଣ ସବୁ କଡ଼ାକଡ଼ି କରାଯିବ, ମୁଁ ଯେମିତି ଆପଣଙ୍କୁ କହୁଥିଲି, ଖୁବ୍ ଶୀଘ୍ର ଏକ ଉଚ୍ଚସ୍ତରୀୟ ବୈଠକ ବସିବାକୁ ଯାଉଛି। ବର୍ତ୍ତମାନ କଥା ହେଉଛି ଯେ ଓମିକ୍ରନ୍କୁ କିଭଳି ଭାବରେ ମୁକାବିଲା କରାଯିବ, ଏବଂ ଯେଉଁମାନେ ଚିହ୍ନଟ ହେଉଛନ୍ତି ସେମାନଙ୍କର ସ୍ପେଶାଲ ଟ୍ରିଟମେଣ୍ଟ କିଭଳି କରାଯିବ, ଏବଂ ସେ ପାଇଁ ସରକାର ସ୍ୱାସ୍ଥ୍ୟ କ୍ଷେତ୍ରରେ କି କି ପଦକ୍ଷେପ ନେବେ, ତା ସହିତ କଟକଣା, ସର୍ଭିଲାନ୍ସ, ଟୀକାକରଣ, ଏସବୁ କ୍ଷେତ୍ରକୁ ମଧ୍ୟ ସରକାର ଗୁରୁତ୍ୱ ଦେବାକୁ ଯାଉଛନ୍ତି। ସର୍ଭିଲାନ୍ସକୁ ଆହୁରି କଡ଼ାକଡ଼ି କରାଯିବ, ନିୟମରେ ମଧ୍ୟ ପରିବର୍ତ୍ତନ ଅଣାଯିବ। ଯେଉଁ ଡିସେମ୍ବର ମାସର କୋଭିଡ୍ ଗାଇଡ୍ଲାଇନ୍ ରହିଥିଲା, ସେଥିରେ ମଧ୍ୟ ସରକାର ପରିବର୍ତ୍ତନ ଆଣିବେ, ଏବଂ ସେଥିରେ ଆଉ କିଛି କଡ଼ାକଡ଼ି ନିୟମ ଯୋଡ଼ାଯିବ, ଏବଂ ତା ସହିତ ସର୍ଭିଲାନ୍ସକୁ ଆହୁରି ଯୋଡ଼ା କରାଯିବ, ଏବଂ ଟେଷ୍ଟିଂଠୁ ଆରମ୍ଭ କରି ଟୀକାକରଣକୁ ମଧ୍ୟ ସରକାର ଆହୁରି ଫୋକସ୍ ଟୀକାକରଣ ଉପରେ ଅଧିକ ଫୋକସ୍ ଦେବାର ଆବଶ୍ୟକତା ଅଛି। ଓମିକ୍ରନ୍ ଯଦିଓ ବେଶୀ ଘାତକ ନୁହଁ ବା ମୃତ୍ୟୁ ସଂଖ୍ୟା ବଢ଼ାଉନି ଯାହା WHO କହୁଛି, କିନ୍ତୁ ସଂକ୍ରମିତର ବେଗ ତ୍ୱରିତ ରହିଛି, ଯାହା ନିଶ୍ଚିତ ଭାବରେ ଚିନ୍ତାଜନକ। ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ। ଦିବ୍ୟଜ୍ୟୋତି ମହାନ୍ତି ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ ଓଡ଼ିଶାରେ ଓମିକ୍ରନ୍ ଏଣ୍ଟ୍ରି ବାବଦରେ।